ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେତିକି ପାଖେଇ ଆସେ ସେତିକି ଆନନ୍ଦ ଲାଗେ। ଏହି ଗଣପର୍ବରେ ପରିବାରର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସପରିବାର ଏକାଠି ହୋଇ ଏହି ଗଣପର୍ବ ପାଳନ କରନ୍ତି। ସମସ୍ତଙ୍କୁ ଭେଟିବାର ସୁଯୋଗ ସହ ପାରମ୍ପରିକ ନୂଆ ଧାନ ଫସଲକୁ ନୂଆ କୁଣ୍ଡା ପ୍ରସ୍ତୁତ କରି ଇଷ୍ଟ ଦେବୀଙ୍କ ଠାରେ ଅର୍ପଣ କରାଯାଇଥାଏ। ନୂଆ ବେଶ ପୋଷାକ ପିଠାପଣାର ମଜା ନିଆରା। ନୂଆ ଖାଇବା ପରେ ସମସ୍ତଙ୍କ ସହ ଜୁହାର ଭେଟ ନାଚ ଗୀତ ଯେଉଁ ମଜା କହିଲେ ନ ସରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିକଟସ୍ଥ କୁକୁଡ଼ାହାଟ ଗ୍ରାମରେ ଥିବା ମାଳତୀ ଦେବୀଙ୍କ ପରିବାରରେ ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଲୋକ ମିଶି ଏକାଠି ନୂଆଖାଇ ପର୍ବ ପାଳନ କରିଥାନ୍ତି। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ପୂଜାର୍ଚ୍ଚନା କଲା ପରେ ନୂଆ ଧାନରେ ପ୍ରସ୍ତୁତ ନୂଆ କୁଣ୍ଡାକୁ ସମସ୍ତଙ୍କ ହାତରେ ଦେଇଥାନ୍ତି। ସପରିବାର ଏକାଠି ହୋଇ ନୂଆ ଖାଇବା ଓ ଜୁହାର ଭେଟର ଖୁବ୍ ଆନନ୍ଦ ନେଇଥାନ୍ତି। ଚଳିତ ବର୍ଷ କିନ୍ତୁ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ନୂଆଖାଇ ପର୍ବ। କରୋନା ସଂକ୍ରମଣ ରୋକିବା ନେଇ ସରକାରୀ ନିର୍ଦ୍ଦେଶ, କରୋନା କଟକଣା ଭିତରେ ପାଳିତ ହୋଇଛି ନୂଆଖାଇ ପର୍ବ। ଏଇ ନୂଆଖାଇଟା ହେଉଛି ଆମର ପୂର୍ବକାଳରୁ ଚଲି ଆସୁଛି। ନୂଆ ଫଲ୍ଟେ ବୋଲିକିରି ଆମେ ଯେନ୍ ଭାବସୁଁ ନୂଆ ଚୁଡ଼ାକେ, ସେଟାକେ ଆମେ ଭକ୍ଷଣ କରସୁଁ। ପହେଲା ତ ଆମର ଇଷ୍ଟଦେବୀଙ୍କୁ ସେଇ ନୂଆ ଚୁଡ଼ାଟା ଲଗେଇକରି ତାଙ୍କୁ ପୂଜା ଅର୍ଚ୍ଚନା କରିକିରି ଆମେ ସେ ପ୍ରସାଦଟା ଖାଇସୁଁ। ଏଇ ବର୍ଷ କରୋନା ମହାମାରୀ ଲାଗି ଆମକୁ ବହୁତ ଅସୁବିଧା ହେଇଯାଇଛେ। ସରକାରଙ୍କ ନୀତି ନିୟମ ମାନିକରି ଆମେ ଘରେ ମାସ୍କ ପିନ୍ଧିକରି ପୂଜାପାଠ କରିଛୁଁ, ଆଉ ଆମେ ନବାନ୍ନ ଭକ୍ଷଣ କରିଛୁଁ। ସେଥିରେ ପ୍ରାୟ 100 ଜଣ ଲୋକ ଅଛନ୍। 100 ଜଣ ଲୋକ ଭିତରୁ ଏ ଲକ୍ଡାଉନ୍ ଅନ୍ୟ ଆଡ଼େ ଯାଇକରି ମହାମାରୀରେ ଅନ୍ୟ ଆଡ଼େ ରହିଯାଇଛନ୍, ଗୋଟେ ଆସିନେଇ ପାରିଲେ। ଆର ପ୍ରଶ୍ନଙ୍କ ଆମ ପରିବାର ଅଧା ଅଧା ଥାଇକରି ବି ଗଲେ ନୂଆଖାଇଟାକେ ଦୁଃଖର ସହିତ ଆମେ ଭକ୍ଷଣ କରିଛୁଁ। ସେ ଯାହା ବି ହେଉ, ଭଗବାନ କରନ୍ତୁ ଏଇ ପୃଥିବୀ, ଏଇ ଭାରତର, ଏଇ ଆମର ଓଡ଼ିଶାର, ଏଇ ଆମର ଜନ୍ମମାଟିର କେନ୍ତା କରି ନା ରଖମ, ଆର ଆଉ ଆମେ ମହାମାରୀରୁ କେନ୍ତାର ବଞ୍ଚିଥେମୁ, ଏଇଟା ଭଗବାନଙ୍କ ଠାରେ ମୋର ପ୍ରାର୍ଥନା। ମା ଇଷ୍ଟଦେବୀ ସମଳେଇ ତାଙ୍କୁ ସମସ୍ତଙ୍କୁ ରକ୍ଷା କରିବେ।